ମାଲିକେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ମହାପ୍ରଭୁ ଜଗନ୍ନାଥଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରେ। କାହିଁକି ନା ଆଜି ହେଉଛି ଭୌମ ଏକାଦଶୀ ବା ମାଘ ଶୁକ୍ଳ ଏକାଦଶୀ। ଏହି ଦିନ ନିଆଳିସ୍ଥିତ ପ୍ରସିଦ୍ଧ ମାଧବାନନ୍ଦ ଜୀଉଙ୍କ ମନ୍ଦିରରେ ଏକ ସ୍ୱତନ୍ତ୍ର ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଏହି ଦିନ ମାଧବାନନ୍ଦ ଜୀଉଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ଭକ୍ତମାନେ ଏହି ଶୁଭ ଦିନରେ ମାଧବଙ୍କ କୃପା ଲାଭ କରିବା ପାଇଁ ଲମ୍ବା ଧାଡ଼ିରେ ରହି ଦର୍ଶନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ଏକାଦଶୀ ଦିନ ମାଧବଙ୍କୁ ଅର୍ପଣ କରାଯାଉଥିବା କ୍ଷୀରି ପ୍ରସାଦ ସେବନ କଲେ ପୁଣ୍ୟ ପ୍ରାପ୍ତି ହୁଏ। ମେଳାରେ ବୁଲୁ ବୁଲୁ ମୋ ସହିତ ଦେଖା ହେଉଥିଲେ ମୋର ଦୁଇ ଜଣ ସାଙ୍ଗ, ଆଉ ଯାହା ସହିତ ମିଶି ମୁଁ ମଧ୍ୟ ମେଳା ବୁଲିବାକୁ ବାହାରିଲି। ଏମିତି ମେଳାରେ ବୁଲୁ ବୁଲୁ ମୋର ନଜର ପଡ଼ିଥିଲା ଗୋଟେ ଠୁଙ୍କାପୁରୀ ଦୋକାନରେ। ଆମେ ବି ତିନି ଜଣ ସ୍କିମ୍ ପକେଇକି ଠୁଙ୍କାପୁରୀ ଖାଇବାକୁ ପଶିଗଲୁ। ତାପରେ ମୁଁ ସେ ଭାଇଙ୍କୁ କହିଲି, "ଭାଇ, ଟିକେ ଉପରୁ ଯେମିତି ବୁଲେଇକିରି ଭିଡ଼ିଓଟା କରନ୍ତି, ସେମିତି ଟିକେ କର। ମୁଁ ଗୋଟେ ଭିଡ଼ିଓଟା ବନାଉଛି, ବ୍ଲଗ୍ରେ ପକେଇବି, ତମେ ପୁରା ଭାଇରାଲ୍ ହେଇଯିବ।" ଆଉ ସେ ଭାଇ ମୋ କଥାରେ ହସିକିରି ଦୁଇଥର ସେଇଠୁ ଉପରକୁ ବୁଲେଇକି ପକେଇଦେଲେ। ତାପରେ କହିଲେ, "ମୁଁ ଆଉ କରିପାରିବିନି।" ତାପରେ ଆମେ ସେଇଠୁ ଖାଇବାକୁ ବସି ପଡ଼ିଲୁ। ଖାଇବାରେ ଆମକୁ ମିଳିଥିଲା ଠୁଙ୍କା ପୁରୀ ସହିତ ମଟର ତରକାରୀ। ମଟର ତରକାରୀରେ ମଟରର ତ ନାଁ ଗନ୍ଧ ନଥିଲା, ଖାଲି ପାଣି ହିଁ ପାଣି। ତାପରେ ଆମେ ଖାଇସାରି ପଳେଇ ଆସିଥିଲୁ ଏଇପଟୁ ଗେମ୍ ଜୋନ୍ ଆଡ଼ିକି। ଗେମ୍ ଜୋନ୍ରେ ନଜର ପଡ଼ିଥିଲା ଏଇ ଛୋଟ ଛୁଆଙ୍କ ଗେମ୍ ଉପରେ। ଆଉ ସେଇ ଗେମ୍କୁ ଦେଖି ଆଶିଷ ବାବୁ ଆମର ଜିଦି କଲେ, "ଆଜି ଏ ଗେମ୍ରେ ମୁଁ ଚଢ଼ିବା କଥା ଚଢ଼ିବି, ସେ ଯାହା ବି ହେଉଛି ହେଇଯାଉ, ଯେତେ ପଇସା ଲାଗୁଛି ଲାଗୁ, ସବୁ ଭାଇ ଖର୍ଚ୍ଚ କରିବ।" ଭାଇ ଜଣଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ସେଇଥିରେ ଟିକେ ଖେଳିବା ପାଇଁ, କିନ୍ତୁ ସେ ଭାଇ ଆମର ବହୁତ ରିକ୍ୱେଷ୍ଟ କରିବା ପରେ ମଧ୍ୟ ଆମକୁ ମନା କରିଦେଇଥିଲେ। ତାପରେ ଆମେ ଫାଇନାଲି ଆଉ ଜଣଙ୍କ ପାଖକୁ ଯାଇଥିଲୁ ଆଉ ସେ ଭାଇ ଆମର ରାଜି ହେଇଯାଇଥିଲେ। ତାପରେ ତ ଆଶିଷ ବାବୁଙ୍କ ଖୁସି କହିଲେ ନ ସରେ। ଛୋଟ ଛୁଆଙ୍କ ଭଳିଆ ପିଲାଦିନକୁ ଫେରିଯାଇ ସିଏ ମଧ୍ୟ ଉପରକୁ ଚଢ଼ି ଯାଇଥିଲେ। ଆଉ ତାପରେ ତଳକୁ ଖସିଲା ବେଳର ଯେଉଁ ତାଙ୍କର ଖୁସି, ଆହା କି ଆନନ୍ଦ! ଗୋଟେ ଥର ଖସି ସାରିଲା ପରେ ସେ ପୁଣି ଯାଉଥିଲେ ଆଉ ଥରେ ଚଢ଼ିବା ପାଇଁ। ତାପରେ ମୁଁ ତାଙ୍କୁ ମନା କରି ନେଇକି ପଳେଇ ଆସିଥିଲି। ଏବଂ ତାପରେ ଆମ ନଜର ପଡ଼ିଥିଲା ଏଇ ଖେଳନା ଦୋକାନ ଉପରେ। ଆଶିଷ ବାବୁ ମଧ୍ୟ ଗୋଟେ ଖେଳନା କିଣିବେ କିଣିବେ ବୋଲି ଭାବୁଥିଲେ, କିନ୍ତୁ କ'ଣ ହେଲା କେଜାଣି, ତାପରେ ସେଇଠୁ ପଳେଇ ଆସିଲେ। ଏ ଖେଳନା ଦୋକାନ ବାହାରିଲା ପରେ ଆଉ ଗୋଟେ ନଜର ପଡ଼ିଥିଲା ଆମର ଏଇ ଡ୍ରମ୍ ବାଜା ଉପରେ। ଆଶିଷ ବାବୁ ଡ୍ରମ୍ ବାଜାଟିକୁ ବଜେଇ ବଜେଇ ପୁରା ଝୁମିକି ନାଚୁଥିଲେ। ହେଲେ ଏଇଟା କେତେ ଟଙ୍କା? ମୁଁ ନେଇଯିବି କିଣିକି ଏଇଟା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କ'ଣ ଆପଣ କେବେ ବି ମାଧବ ଏକାଦଶୀ ଯାତ୍ରା ବୁଲିବା ପାଇଁ ଆସିଛନ୍ତି କି? ଘରକୁ ଫେରିବା ବାଟରେ ପାଦ ମୋର ଅଟକି ଯାଇଥିଲା ଏଇ ଭଜନ ସନ୍ଧ୍ୟା ପାଖରେ। କାହିଁକି ନା ଗୀତ ଚାଲିଥିଲା, "ଦୁଃଖ ଦେଇଗଲ ଦରଦୀ ବନ୍ଧୁ"। ଆଉ ସେଇ ଭଜନଟିକି ଶୁଣିକି ମୁଁ ଯେତେବେଳେ ଆଗକୁ ଆସିଛି, ଦେଖିବାକୁ ପାଇଲି ମାଧବାନନ୍ଦ ଜୀଉଙ୍କର ବିମାନ ସଜ୍ଜା ଚାଲିଛି। ଏଇ ବିମାନରେ ବସି ଆଜି ରାତ୍ରି ପରିକ୍ରମା କରିବେ ପ୍ରଭୁ। ଏବଂ ସବୁ ବୁଲି ସାରିବା ପରେ ଏବେ ସମୟ ହେଇଯାଇଥିଲା ଘରକୁ ଫେରିବାର। ମୁଁ ଘରକୁ ଚାଲିଲି। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।